ନମସ୍କାର ସାଙ୍ଗମାନେ, ଆଜି ମୁଁ ବାଟି ଦେଇଛି ଏଠି ସୋଦୁଅ। କାହିଁକି ନା ଆଜି ଖୁସିରେ ମୋ ମନ ଗଦ ଗଦ। କାହିଁକି ନା ଆଜି ଆମ ଗାଁକୁ ଗଡ଼ିବ ବଡ଼ ଦାଣ୍ଡର ରଥ। ସେଥିପାଇଁ ଝୋଟିଟିଏ ପକେଇଦେଲି କିଛି ନ ଭାବି ଆଗ ପଛ। ଯଦି ଏଇ ଝୋଟିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏ ଭଉଣୀ ପାଇଁ ଗୋଟିଏ ଲାଇକ୍ କରିଦେବ। ତାପରେ ଝୋଟିଟି ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ପେଟରେ ମୂଷା ଦୌଡ଼ିବା ଆରମ୍ଭ କରିଦେଇଥିଲା। ତାପରେ ଜଲ୍ଦି ଜଲ୍ଦି ଯାଇକି ଖାଇବା ଖାଇଥିଲୁ। ଦେଖନ୍ତୁ, ଆଜି ଆମର ଖାଇବାରେ କଣ ଆମର ହେଇଥିଲା? ହେଇଥିଲା ଭାତ, ଡାଲମାକୁ ଖଟା କ୍ଷୀରି। ତାପରେ ହେଇଥିଲା ମୂଳା ଆଳୁ ଭଜାକୁ କାକୁଡ଼ି ସାଲଡ଼, ଆଳୁ ଚଟଣି। ଆମେ ଦୁଇ ଯାଆ ମିଶି ଖାଇବାକୁ ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ, କାହିଁକି ନା ଆମକୁ ରଥ ଦେଖିବାର ଥିଲା ବୋଲି। ଏତେ ସମୟର ଅପେକ୍ଷାର ଅନ୍ତ ଘଟିଲା। କାଳିଆର ରଥ କୀର୍ତ୍ତନିଆଙ୍କର କୀର୍ତ୍ତନ ଆଉ ଅନ୍ୟମାନଙ୍କର ହରିବୋଲ ହୁଳହୁଳିରେ ଆମ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା, କାହିଁକି ନା ସମସ୍ତେ କହୁଥିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗଲାବେଳକୁ ଗୋଟେ ସବସ୍କ୍ରାଇବ୍ କରିନେବ। ଧାମ ଭିତରେ ଗୋଟିଏ ଧାମ।